ଗୁଳିମାଡ଼ ପରେ ଚିକିର ଅବସ୍ଥା ଏବେ କେମିତି? ଚିକି ଏବେ କେମିତି ଅଛି? ଚିକି କେଉଁଠି ଅଛି? ଚିକି ବଞ୍ଚିବ ନା ସବୁଦିନ ପାଇଁ ସିରିଏଲ୍ରୁ ଜୀବନରୁ ଅଲବିଦା ନେଇଯିବ? ପ୍ରକୃତରେ କ'ଣ ଘଟିଥିଲା ଏବଂ କ'ଣ ସବୁ ଘଟିଗଲା ମାତ୍ର କିଛି ସେକେଣ୍ଡ ଭିତରେ? ଚିକିର ଅବସ୍ଥା ଏବେ କେମିତି? କେତେ ସିରିୟସ୍ ଚିକିର କଣ୍ଡିସନ୍? ସବୁ ଜିନିଷରେ ଆପଣମାନେ ଆଗକୁ ଜାଣିବା ପୂର୍ବରୁ ଯେଉଁମାନେ ଏହି ଧାରାବାହିକକୁ ତୋରି ପାଇଁ ତୋ ପାଇଁ ଧାରାବାହିକକୁ ଚିକି ଏବଂ ରାମଙ୍କର ଯୋଡ଼ିକୁ ବେଶ ପସନ୍ଦ କରନ୍ତି, ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବା ସହିତ କମେଣ୍ଟ କରି ମଧ୍ୟ ଜଣାଇପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏଥିରେ ଆପଣମାନେ ଏମିତି କିଛି ଦେଖିବେ। ଚିକି ଚିକି ଗୁଳିମାଡ଼ର ଶିକାର ହୋଇଛି। ଚିକିକୁ ତାର ଏକ୍ସ ବୟଫ୍ରେଣ୍ଡ ଯିଏ ଥିଲା, ସିଏ ଚିକିକୁ ଭଲ ପାଏ ବୋଲି କହୁଥିଲା। ଚିକି ତାକୁ ଧୋକା ଦେଇଛି ବୋଲି କହେ। ସେ ଆଜି ରାମକୁ କଲ୍ କରି କଲ୍ରେ ରହି ଚିକିର ଚିତ୍କାର ଶୁଣାଇ ତାକୁ ଗୁଳି ମାରିଛି ଏବଂ ଚିକିକୁ ଗୁଳି ମାରି ସାରିବା ପରେ ଚିକିର ଅବସ୍ଥା ଏବେ କେମିତି? ଫ୍ୟାନ୍ମାନଙ୍କ ମନରେ ପ୍ରଶ୍ନ ଉଠିଛି। ତେବେ ଚିକି ବଞ୍ଚିବ ନା ସେ ଦୁନିଆକୁ ଅଲବିଦା କହିଦେବ? ପ୍ରକୃତରେ ଚିକି ଦେହରେ ଗୁଳି ବାଜିଛି ଏବଂ ତାକୁ ରାମ ସେ ଜାଗାରେ ପହଞ୍ଚି ଚିକିକୁ ଉଦ୍ଧାର କରି ନେଇ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଭର୍ତ୍ତି କରିଛି। ତେବେ ଚିକିର ଅବସ୍ଥା କେତେ ଦିନ ଭିତରେ ଠିକ୍ ହେବ କ'ଣ ନାହିଁ ସମସ୍ତେ ଆଗକୁ ଜାଣିବାକୁ ପାଇଯିବେ। ହେଲେ ଯାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଚିକି ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯିବ। ଟିକିଏ ଚିକିକୁ ସମୟ ଲାଗିବ ଠିକ୍ ହେବାକୁ, ହେଲେ ସୁସ୍ଥ ହୋଇଯିବ।